ସମ୍ବେଦନହୀନ ସରକାର ଓ ସମ୍ବେଦନହୀନ ପ୍ରଶାସନ, ପୁଣି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରିଛନ୍ତି ରାଜ୍ୟ ସରକାର। ଭକ୍ତ ଓ ମାରଣ ନୀତି ନେଇ ସରକାରଙ୍କ ଧରାପଡ଼ିଲା ଆଉ ଏକ ବଡ଼ ଷଡ଼ଯନ୍ତ୍ର। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ଦୋମୁହା ନୀତି। ଗୋଟିଏ ପଟେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତଙ୍କୁ ଛାଡ଼ିବ ଓ ଅନ୍ୟ ତିନି ଦ୍ୱାର ଭକ୍ତମାନେ ପ୍ରସ୍ଥାନ କରିବେ। ସେପଟେ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିଲେ ଚାରିଦ୍ୱାର ଖୋଲିବ ବୋଲି। ତେବେ ଏଠି ସତ କିଏ କହୁଛି ବୋଲି ପ୍ରଶ୍ନ ଉଠୁଥିବା ବେଳେ ସରକାରଙ୍କ ଦୋମୁହା ନୀତିକୁ ନେଇ ସବୁରି ମହଲରେ ବିରୋଧ ଦେଖାଦେଇଛି। ଯେହେତୁ ବର୍ତ୍ତମାନ ପରିକ୍ରମା କାମ ଚାଲିଛି ଓ ପୁରା ସ୍ପିଡ୍ରେ ଚାଲୁଅଛି, ସେ କାମକୁ ସରିବା ପର୍ଯ୍ୟନ୍ତ ଚାରିଦ୍ୱାର ଏଣ୍ଟ୍ରି ଫିଜିକାଲି ପସିବଲ୍ ନୁହେଁ। ଅର୍ ପ୍ରୋଜେକ୍ଟ ସରିଲା ପରେ ମ୍ୟାନେଜିଂ କମିଟି ଓ ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ମତାମତ ନେଇ କରିକି ଦର୍ଶନ ବ୍ୟବସ୍ଥା ଆହୁରି କେମିତି ଇମ୍ପ୍ରୁଭ୍ କରିପାରିବା ତା ଉପରେ ନିଷ୍ପତ୍ତି ନିଆଯିବ। 2019 ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଓ ବାକି ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଆଇନ ବିଭାଗ ପକ୍ଷରୁ ଗତବର୍ଷ ଫେବୃଆରୀ 3 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରିକ୍ରମା କାମ ସରିଯାଉ, ଚାରିଦ୍ୱାର ଖୋଲିଦେବେ, ଲୋକ ଯିବା ଆସିବା କରିବେ, ଆଉ ଏଇନେ ଗୋଟେ ଦ୍ୱାର ଖୋଲିବ ଆଉ ଖୋଲି ଆଉ ଅନ୍ୟ ଦ୍ୱାର ଲୋକ ଯିବେ, ଏହିସବୁ ମିଛ ଦେଖିଲେ ହବ କ'ଣ ଅଛି? କ୍ୟାବିନେଟ୍ ଯଦି ନିଷ୍ପତ୍ତି ନେଇଛି ଏଟା ଚେଞ୍ଜ ହଉ, ଏହା ଚେଞ୍ଜ ହେଇକିରି ଚାରିଦ୍ୱାର ଖୋଲା ହଉ, ସବୁ ପଥରେ ଲୋକ ଯିବା ଆସିବା। ଦେଖନ୍ତୁ ଏହି ଭିଜୁଆଲ କିଭଳି ଧାଡ଼ି ଦର୍ଶନ ବିରୋଧ କରି 2018 ପୁରୀରେ ବ୍ୟାପକ ହିଂସା ଦେଖିବାକୁ ମିଳିଥିଲା। ଏବେ ସମାନ ପରିସ୍ଥିତି ଦେଖାଯିବା ଆଶଙ୍କା ମଧ୍ୟ କରାଯାଉଛି। ସେପଟେ ଅନ୍ୟ ଏକ ଭିଜୁଆଲ ଉପରେ ମଧ୍ୟ ନଜର ପକାନ୍ତୁ, କିଭଳି ଡହଡ଼ ଖରାରେ ଭକ୍ତମାନେ ଦର୍ଶନ ପାଇଁ ଯିବା ପୂର୍ବରୁ ଜମ ଯନ୍ତ୍ରଣା ଭୋଗୁଛନ୍ତି। ଆରେ ଭକ୍ତ ପୁରା ଦାଣ୍ଡରେ ଯାଉଛନ୍ତି ଡେଇଁ ଡେଇଁକିରି, କେଡ଼େ ଖରା ହେଉଛି, ଭକ୍ତଙ୍କ ପାଇଁ ସୁବିଧା କରି ଦିଆଯାଇଛି, ଚପଲ ଥୋଇବ ଅଧମାଇଲି ଦୂରରେ, ଗୋଟେ ପ୍ରାଇଭେଟ୍ ଚପଲ ଷ୍ଟାଣ୍ଡ ଏଠି ଖୋଲା ହେଇଛି, ସେଠୁ ଲୋକ ଚାଲି ଚାଲିକି ଡେଇଁ ଡେଇଁକିରି ଯିବେ, ପାଣି ନାହିଁ କି ପାଣି ନାହିଁ। ତେବେ କ୍ୟାବିନେଟ୍ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ, ଅନ୍ୟପଟେ ପ୍ରଶାସନ ତରଫରୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ଚାରିଦ୍ୱାର ଖୋଲାଯିବ ବୋଲି ବାରମ୍ବାର କୁହାଯାଉଥିଲେ ମଧ୍ୟ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ସେବାୟତମାନେ ବିରୋଧ କରିଛନ୍ତି। ଆର୍ଟି ଆକ୍ଟରେ ତଥ୍ୟ ବି ସାମ୍ନାକୁ ଆସିଛି, ତା ବାଦ ପୁଣି ଗୋଟେ ଆହୁରି ଗୋଟେ କଥା ଶୁଣାଯାଉଛି ଯେ ପ୍ରକଳ୍ପ ସହିଲେ କରାଯିବ, କାହିଁକିନା ସମସ୍ତଙ୍କର ଦାବି ରହୁଛି, କାହିଁକିନା ଲୋକ ବର୍ତ୍ତମାନ ସେଠି ମୂର୍ଚ୍ଛା ଯାଉଛନ୍ତି, ବର୍ତ୍ତମାନ ଖରାରେ ବହୁତ ଲୋକ ହଇରାଣ ହେଉଛନ୍ତି, ବୟସ୍କ ଲୋକମାନେ ଧାଡ଼ିରେ ଛିଡ଼ା ହେଲେ ବି ଧାଡ଼ିରେ କୌଣସି ସୁବିଧା ନାହିଁ, ତେଣୁ ଏଇ ଦୋମୁହା ନୀତିଟା ଆମେ ଜାଣିପାରୁନୁ, କଷ୍ଟ କରିଦେବା ସରକାର, ନାହିଁ ଏଇଟା ଆଉ ଖୋଲିପାରିବ ନାହିଁ, ଲୋକ ପାଇଁ ଏହା ଏହା ସୁବିଧା ହେବ, ନାହିଁ ପ୍ରକଳ୍ପ ସହିଲେ ଚାରିଦ୍ୱାର ଖୋଲିବ, ଏ ଯାହା ହେଲେ ଗୋଟେ ନିଷ୍ପତ୍ତି ହୋଇଯିବା ଦରକାର। କାହିଁକି ଭକ୍ତ ମାରଣ ନୀତି ନେଇ ରାଜ୍ୟ କ୍ୟାବିନେଟ୍ ନିଆଗଲା ଏଭଳି ନିଷ୍ପତ୍ତି? ରାଜ୍ୟ କ୍ୟାବିନେଟ୍ର ଗୋଟିଏ ନିଷ୍ପତ୍ତି ହୋଇଥିବା ବେଳେ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନ କାହିଁକି ମିଛ କହି ଭକ୍ତଙ୍କୁ ଭୁଆଁ ବୁଲାଉଛନ୍ତି? ଏଭଳି ଅନେକ ଅସହିତ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपणको आम भिडियोटी भल लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।